ଅକ୍ଟୋବର 2, 1869 ମସିହା ଗୁଜରାଟର ପୋରବନ୍ଦର ସହରରେ ଜନ୍ମ ନିଅନ୍ତି ଏ ଜାତିର ତ୍ରାଣକର୍ତ୍ତା ମହାତ୍ମା ଗାନ୍ଧି। ପିତା କରମଚାନ୍ଦ ଗାନ୍ଧି ଓ ମା ପୁତୁଲି ବାଈଙ୍କ କୋଳ ପୁରି ଉଠେ ତାଙ୍କ କୁଆଁ କୁଆଁ ଡାକରେ। ଜନ୍ମ ତାଙ୍କର ପୋରବନ୍ଦରରେ ହୋଇଥିଲା ସତ, ହେଲେ ପାଠ ପଢ଼ିଲେ ରାଜକୋଟରେ। 9 ବର୍ଷ ବୟସରେ ସ୍କୁଲ ଗଲେ। ପିଲାବେଳେ ଭାରି ଲାଜକୁଳା ଥିଲେ ବାପୁ, ବହି ତାଙ୍କର ବନ୍ଧୁ ପାଲଟିଗଲା। ସ୍କୁଲରେ ସାଙ୍ଗସାଥି କମ୍ ହେଉଥିବା ପିଲାଟି ଉପରେ କିନ୍ତୁ ସଂସାରର ବୋଝ ପଡ଼ିଲା ମାତ୍ର 13 ବର୍ଷ ବୟସରେ। ଏହି ବୟସରେ କସ୍ତୁରବା ହାତ ଧରି ସଂସାର ବନ୍ଧନରେ ବାନ୍ଧିଲେ ବାପୁ। ବାହାଘର ପରେ ସଂସାର ରଥ ଗଡ଼ୁଥାଏ, ବାପୁଙ୍କ ବୟସ ବି ବଢ଼ୁଥାଏ। ବୟସ 15 ବର୍ଷ ହେଲା ବେଳକୁ ବାପୁ ବାହା ହେବାର ସୌଭାଗ୍ୟ ପାଆନ୍ତି। କସ୍ତୁରବାଙ୍କ ଗର୍ଭରୁ ଜନ୍ମ ହୁଏ ପୁତ୍ର ସନ୍ତାନଟିଏ, ହେଲେ ଦୁର୍ଭାଗ୍ୟ ଦୁନିଆ ଦେଖିବା ଆଗରୁ ସେ ଆଖି ମୁଦେ। ବୋଝ ଉପରେ ନଳିତା ବିଡ଼ା ଭଳି ପିତା କରମଚାନ୍ଦ ମଧ୍ୟ ଆଖି ବୁଝି ଦିଅନ୍ତି ସେହି ବର୍ଷ। ଅହମ୍ମଦାବାଦରେ ହାଇସ୍କୁଲ ପଢ଼ା, ତାପରେ ଲଣ୍ଡନରେ ଓକିଲାତି, ହେଲେ ମା ପୁତୁଲି ରାଜି ନଥାନ୍ତି ପୁଅ ବିଦେଶ ଯାଉ ବୋଲି। କିନ୍ତୁ ବିଧାତାର ଗତି କିଏ ବା ଟାଳିପାରେ। ଲଣ୍ଡନରେ ପାଠ ପଢ଼ି ଭାରତ ଫେରନ୍ତି ମୋହନଦାସ, ଆଉ ତାପରେ ଚାକିରି ପାଇଁ ଦକ୍ଷିଣ ଆଫ୍ରିକା ଯାତ୍ରା। ଆଉ ଏଇଠୁ ଆରମ୍ଭ ହୁଏ ସ୍ୱାଧୀନ ଚେତା ମହାତ୍ମାଙ୍କ ଦେଶ ଗଠନର ପ୍ରତିଜ୍ଞା। ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବିଦ୍ୱେଷ ତାଙ୍କୁ ଭାରତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ ବାଟ କଢ଼େଇ ନିଏ। ଗୋପାଳକୃଷ୍ଣ ଗୋଖଲେଙ୍କ ପ୍ରରୋଚନାରେ ଦେଶ ପାଇଁ ସମର୍ପି ହୁଅନ୍ତି ମୋହନଦାସ କରମଚାନ୍ଦ ଗାନ୍ଧି, ପାଲଟି ଯାଆନ୍ତି ଗାନ୍ଧିଜୀ, ଆମ ସମସ୍ତଙ୍କର ପ୍ରିୟ ଜାତିର ପିତା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।